ଭକ୍ତଙ୍କ ଭାବବେଗ ସହ ଖେଳ। ଗରୁଡ ସ୍ତମ୍ଭ ଠାରୁ ଭକ୍ତଙ୍କୁ ଦୂରେଇ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କରୁଛି କି ଯୋଜନା। ଗରୁଡ ସ୍ତମ୍ଭର ପ୍ରତ୍ୟକ୍ଷ ସ୍ପର୍ଶ ପାଇବେନି ଭକ୍ତ, ରୂପା ଛାଉଣୀ ହେବ ଗରୁଡ ସ୍ତମ୍ଭ। 1,30,00,000 ଖର୍ଚ୍ଚ ଆକଳନ। ଗତ 14 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ଆଗରେ ଅନୁମୋଦନ ପାଇଁ ପ୍ରସ୍ତାବ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଅନୁମତି ମିଳିଲେ ଗରୁଡ ସ୍ତମ୍ଭର ଚତୁର୍ପାର୍ଶ୍ୱକୁ SS ଷ୍ଟିଲ୍ ଫ୍ରେମ୍ ଦ୍ୱାରା ଆଚ୍ଛାଦିତ କରାଯିବ, ଯାହାଫଳରେ ଗରୁଡ ସ୍ତମ୍ଭର ପ୍ରତ୍ୟକ୍ଷ ସ୍ପର୍ଶ ପାଇବେନି ଭକ୍ତ। ଶ୍ରୀମନ୍ଦିର ପ୍ରଶାସନର ଆକଳନ ଅନୁଯାୟୀ ଭକ୍ତଙ୍କ ସ୍ପର୍ଶରେ ଦୁର୍ବଳ ହେଉଛି ଶ୍ରୀମନ୍ଦିର ନାଟ୍ୟ ମଣ୍ଡପରେ ଥିବା ଗରୁଡ ସ୍ତମ୍ଭ। ତେଣୁ ପଶ୍ଚିମବଙ୍ଗର ଦୁର୍ଗାପୁରସ୍ଥିତ ଭିରିଙ୍ଗି କମର୍ସିଆଲ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଏଥିରେ ରୂପା ଆଚ୍ଛାଦିତ ହେବ। ଅନ୍ୟପଟରେ ଗରୁଡ ସ୍ତମ୍ଭ ଦୁର୍ବଳ ହେବା ନେଇ ASI ତରଫରୁ କୌଣସି ରିପୋର୍ଟ ପ୍ରସ୍ତୁତ ହୋଇନଥିବା ବେଳେ କେଉଁ ଆଧାରରେ ଏ ପ୍ରକାର ନିଷ୍ପତ୍ତି ହୋଇଛି ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରୂପା ଛାଉଣୀ କରିବା ପାଇଁ କହିକି 30,00,000 ଟଙ୍କା ଯୋଉ ସାଙ୍କ୍ସନ୍ କରାଯାଇଛି, କୋଉଠି ଲେଖା ହେଇଛି ବା କିଏ କହିଲା ଆପଣଙ୍କୁ ଗରୁଡ ସ୍ତମ୍ଭ ଦୁର୍ବଳ ହେଇଗଲାଣି? କୁହାହଉଛି ରତ୍ନ ଭଣ୍ଡାର ଦୁର୍ବଳ ହେଇଯାଇଛି ବୋଲି ASI ଗଜପତି ଭଙ୍ଗାର ଭଣ୍ଡାର ମେକଅପ୍ ଆପଣ ଟଙ୍କାଟେ ଖର୍ଚ୍ଚ କରୁନାହାନ୍ତି ତାକୁ ମରାମତି କରିବାକୁ, ଚୋରି ଧରା ପଡ଼ିଯିବ ବୋଲି। କିନ୍ତୁ ଗରୁଡ ସ୍ତମ୍ଭ ପ୍ରତି ହଠାତ୍ କେଉଁଠୁ ଦୁର୍ବଳ ହେଲା, କେଉଁ ASI କହିଲା, ନା ଆପଣଙ୍କୁ କିଏ କହିଲା ଗରୁଡ ସ୍ତମ୍ଭ ଦୁର୍ବଳ? ଆପଣ କେଉଁଠୁ ରିପୋର୍ଟ ପାଇଲେ? ଆମେ କହୁଛୁ ଗରୁଡ ସ୍ତମ୍ଭ ଦୁର୍ବଳ ନାହିଁ। ପ୍ରଥମ ବେଢ଼ା ଯେଉଁଟାକି ଆମର କୋଇଲି ବିଗୁଣ୍ଠ ବନ୍ଦ ଅଛି, ଉତ୍ତର ଦ୍ୱାରେ ପଶ୍ଚିମ ଦ୍ୱାରେ ମ୍ୟୁଜିୟମ୍ ବନ୍ଦ, ଦକ୍ଷିଣ ଦ୍ୱାରେ ରୋଷର ବନ୍ଦ, ବିମଳା ପାଇଁ ରୋହିଣୀକୁଣ୍ଡ ବନ୍ଦ, ଦୀପଜାଳିଆ ଗଡ଼ଖୁବାଇ ବନ୍ଦ, ଭାଗବତ ବୋଲିବା ଏକତ୍ରିତ ହୋଇ ବନ୍ଦ, ଟଙ୍କତୋରାଣୀ ବନ୍ଦ, ଶ୍ରୀମନ୍ଦିର ସମସ୍ତ କିଛି ବର୍ତ୍ତମାନ ବନ୍ଦ ହୋଇସାରିଲା ପରେ ଏକ ଚିନ୍ତାର ବିଷୟ ଯେ କେତେବେଳେ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଭକ୍ତକୁ ବନ୍ଦ କରାଯିବ, ଏହା କେହି ଜାଣିନାହାନ୍ତି। ଯଦି ଗରୁଡ଼ଖୁମ୍ବ ପର୍ଯ୍ୟନ୍ତ ଆପଣ ପଳେଇ ସାରିଲେଣି ଜଗମୋହନ ପର୍ଯ୍ୟନ୍ତ, ତାହେଲେ ଜଗନ୍ନାଥ ମନ୍ଦିର ମଧ୍ୟ ଦିନେ ଦିନେ ବନ୍ଦ କରିବା ଆମେ ଆଶା ହେଉଛୁ। ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ ଭକ୍ତଙ୍କ ଧାର୍ମିକ ଭାବନା ସହ ଜଡ଼ିତ, ଏହାକୁ ସ୍ପର୍ଶ କଲେ ପାପ କ୍ଷୟ ସହ ଶରୀର ସୁସ୍ଥ ରହିଥାଏ ବୋଲି କାହିଁ କେଉଁ ଆବାହନମାନ କାଳରୁ ବିଶ୍ୱାସ ରହିଛି। ତେଣୁ ଭକ୍ତମାନେ ପ୍ରଥମେ ଗରୁଡ଼ ସ୍ତମ୍ଭ ସ୍ପର୍ଶ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ପୌରାଣିକ ତଥ୍ୟ ଅନୁଯାୟୀ ଶ୍ରୀ ଚୈତନ୍ୟ ମଧ୍ୟ ଏହି ଗରୁଡ଼ ସ୍ତମ୍ଭ ନିକଟରୁ ଶ୍ରୀଜଗନ୍ନାଥଙ୍କୁ ସାଷ୍ଟାଙ୍ଗ ଦର୍ଶନ କରିଥିଲେ ବୋଲି ବିଶ୍ୱାସ ରହିଛି। ତେଣୁ ଭକ୍ତଙ୍କ ଭାବବେଗ ପ୍ରତି ଏହା କୁଠାରଘାତ ବୋଲି ଅଭିଯୋଗ ହୋଇଛି। ନାଇଁ, ଯେତେବେଳେ ଇଏ ହେଲା ଆପଣଙ୍କର ରୂପା ଦ୍ୱାର ଗୁଡ଼ିକ ହେଲା, ସେତେବେଳେ ଯେହେତୁ ଗରୁଡ଼ ସ୍ତମ୍ଭ ଅଛି, ଗରୁଡ଼ ସ୍ତମ୍ଭ ଯେଉଁ ଗରୁଡ଼ଙ୍କର ଉପରେ ଯେଉଁ ସ୍ତମ୍ଭ ଉପରେ ଯେଉଁ ସିଂହାସନଟାକୁ ଆମର କେତେଜଣ କହିଲେ ଯେ ଏଇଟାକୁ ଉପରେ ସିଂହାସନଟାକୁ ଆମେ ରୂପା ଛାଉଣୀ କରିବା ପାଇଁ, କିନ୍ତୁ କିନ୍ତୁ ଯେହେତୁ ହଁ ୟା ପୂର୍ବରୁ ନିଶ୍ଚିତ ବିଭିନ୍ନ ମନ୍ଦିର ତ ରହୁଛି, ଯେହେତୁ ଦାତାମାନେ ଦେଉଛନ୍ତି କରିବା ପାଇଁ ରୂପାର ଛାଉଣୀ କରିବା ପାଇଁ, ଏଇଟା ଗୋଟେ ପ୍ରସ୍ତାବ ଥିଲା, ସେଇ ପ୍ରସ୍ତାବ ଆଧାରରେ ବୋଧେ ଦାତା ଆସିଛନ୍ତି ଏବଂ ସେଥିପାଇଁ ଆଲୋଚନା କରାଯାଇଥିଲା। ମହାପ୍ରଭୁ ଗରୁଡ଼ ହେଉଛନ୍ତି ସ୍ୱୟଂ ନିଜେ ଜଗନ୍ନାଥ ବୋଲି ଗୀତାରେ ବିଭୂତି ଯୋଗରେ କହିଛନ୍ତି, ତେଣୁ ତାକୁ ରୂପା ଛାଉଣୀ କରିକି ଉପହସିତ କରିବା ଅପେକ୍ଷା ବରଂ ତାକୁ ସୁବର୍ଣ୍ଣ ବା ଅନ୍ୟ କୌଣସି ମାହାର୍ଘ୍ୟ ଧାତୁଦ୍ରବ୍ୟରେ ଛାଉଣୀ କଲେ ଆମେ ଖୁସି ହେଇଥାନ୍ତୁ। ତେଣୁ ଗରୁଡ଼ଙ୍କର ଯେଉଁ ଛାଉଣୀ ବ୍ୟବସ୍ଥା ରହିଛି ତାହା ସୁନା ଛାଉଣୀ କରାଯାଉ, ଏହା ଆମର ମତ। ଗରୁଡ଼ଙ୍କ ବସିବା ଆସ୍ଥାନରେ ସୁନାରୂପା ଛାଉଣୀ କରାଯିବା ପାଇଁ ପୂର୍ବ ନିଷ୍ପତ୍ତି ଥିଲା, ହେଲେ ଭକ୍ତ ଆଲିଙ୍ଗନ କରୁଥିବା ସ୍ତମ୍ଭକୁ ଆଚ୍ଛାଦିତ କରାଗଲେ ମୌଳିକତା ନଷ୍ଟ ହେବ ବୋଲି କୁହାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।